ନାରୀମାନଙ୍କୁ ଦେବୀର ଆଖ୍ୟା ଦିଆଯାଇଅଛି ଏବଂ ଜଣେ ନାରୀ ହିଁ ଯିଏ ମା ଭଉଣୀ ଏବଂ ସ୍ତ୍ରୀର ରୂପ ଅଟେ ଏହି ନାରୀ ଘରକୁ ସ୍ୱର୍ଗ ଏବଂ ନର୍କ ବନେଇପାରେ ନାରୀମାନଙ୍କ ମଧ୍ୟରେ ସେହି ଗୁଣ ଥାଏ ଯାହାର ଆମେ କଳ୍ପନା ବି କରିପାରିବା ନାହିଁ ଆଜି ମୁଁ ଆପଣଙ୍କୁ ଏମିତି ଦୁଇଟି କଥା ବିଷୟରେ କହିବି ଯାହା ଭୁଲରେ ବି କେବେ କୌଣସି ନାରୀଙ୍କୁ କହିବା କଥା ନୁହଁ ନହେଲେ ଆପଣଙ୍କୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ ଆସନ୍ତୁ ଜାଣିବା ସେହି ଦୁଇଟି କଥା କ'ଣ କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ ପ୍ରଥମତଃ କେବେ ବି ଭୁଲରେ କୌଣସି ନାରୀକୁ ବାଞ୍ଝ କହିବା କଥା ନୁହଁ ଏହା ଜରୁରୀ ହୋଇନଥାଏ ସମସ୍ତ ନାରୀ ମା ହେବା ଆବଶ୍ୟକ ବହୁ ସମୟରେ ନାରୀମାନଙ୍କ ମଧ୍ୟରେ ପ୍ରାକୃତିକ ଅଭାବ କାରଣରୁ ସେମାନେ ମା ହୋଇପାରନ୍ତି ନାହିଁ ଏଥିରେ କୌଣସି ବି ନାରୀର କିଛି ବି ଭୁଲ ନଥାଏ ଏମିତିରେ ଯଦି ଆପଣ ସେହି ନାରୀକୁ ବାଞ୍ଝ କହି ଡାକିବେ ତେବେ ସେହି ନାରୀକୁ ବହୁତ ଦୁଃଖ ପହଞ୍ଚିଥାଏ ଏବଂ ହୋଇପାରେ ଦୁଃଖ କାରଣରୁ ସେ ଆପଣଙ୍କୁ କିଛି ଏମିତି ଅଭିଶାପ ଦେଇଦେଉ ଯାହା ଆପଣଙ୍କୁ ଜୀବନସାରା ଭୋଗିବାକୁ ପଡ଼ିବ ଏମାନଙ୍କ ଅଭିଶାପ କେବେ ଅନ୍ୟଥା ଯାଏ ନାହିଁ କାରଣ ଏମାନେ ହୃଦୟରୁ ଅଭିଶାପ ଦେଇଥାନ୍ତି ଦ୍ୱିତୀୟରେ ଏହି ଦୁନିଆରେ କେହି ବି ନାରୀ ନିଜ ଇଚ୍ଛାରେ ବେଶ୍ୟାବୃତ୍ତି କରିନଥାଏ ଏଥିପାଇଁ ତାଙ୍କର ନିହାତି କୌଣସି ସମସ୍ୟା ଥାଇପାରେ ସେଥିପାଇଁ ସେମାନେ ଏହି ରାସ୍ତା ବାଛି ନିଅନ୍ତି ଏଥିପାଇଁ ଆପଣ କୌଣସି ବି ନାରୀଙ୍କୁ କେବେ ବେଶ୍ୟା କୁହନ୍ତୁ ନାହିଁ ହୋଇପାରେ ସେ ଏହି କାମରେ ଲିପ୍ତ କିନ୍ତୁ କୌଣସି ନାରୀ କେବେ ଶୁଣିବାକୁ ଚାହିଁନଥାଏ ତାକୁ କେହି ଏହି ଶବ୍ଦ ପ୍ରୟୋଗ କରୁ ଏହା ତାଙ୍କର ଇଚ୍ଛା ଏଥିପାଇଁ ସେମାନଙ୍କୁ ତାଙ୍କ ଇଚ୍ଛାରେ ଛାଡ଼ିଦେବା ଆବଶ୍ୟକ ଅନ୍ୟଥା ଏମିତି ନ ହେଉ ଯଦି ଆପଣ କୌଣସି ନାରୀକୁ ଏହି ଶବ୍ଦ କୁହନ୍ତି ଓ ସେ ଆପଣଙ୍କୁ ଦୁଃଖରେ କୌଣସି ଅଭିଶାପ ଦେଇଦେବ ତେବେ ଆପଣ ଜୀବନସାରା କେବଳ ଏହି ଗୋଟିଏ ଶବ୍ଦ କହିଥିବା କାରଣରୁ ବହୁତ ସମସ୍ୟା ଭୋଗିବାକୁ ପଡ଼ିପାରେ ତେବେ ବନ୍ଧୁଗଣ ଏହା ଥିଲା ଆଜିର ବିଷୟବସ୍ତୁ କୌଣସି ବି ନାରୀଙ୍କୁ ଏହି ଦୁଇଟି ଶବ୍ଦ କେବେ ବି କୁହନ୍ତୁ ନାହିଁ ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ ତେବେ ବନ୍ଧୁଗଣ ଆଜି ପାଇଁ ଏତିକି ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ଧନ୍ୟବାଦ।